ଦୋକାନ ପାଇଁ ଟିକା ପ୍ରମାଣପତ୍ର ବାଧ୍ୟତାମୂଳକ ନହେଲେ ଖୋଲିପାରିବେନି ଦୋକାନ ଗଞ୍ଜାମ ଜିଲ୍ଲାରେ ଏବେ ମାସ୍ ଟିକାକରଣ ଚାଲିଛି ଏବେ ଦୈନିକ ପଚାଶ ହଜାର ଲୋକଙ୍କୁ ଟିକାକରଣ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି କୋଭିଡର ତୂତୀୟ ଲହରରୁ ବଞ୍ଚିବା ପାଇଁ ଟିକାକରଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ଏବେ ବ୍ୟବସାୟୀ ଏବଂ ଦୋକାନୀମାନଙ୍କୁ ଟିକାକରଣ ଉପରେ ଅଧିକ ଗୁରୁତ୍ୱ ଦେଉଛି ଜିଲ୍ଲା ପ୍ରଶାସନ ଦୋକାନୀମାନେ ଟିକା ନେବା ପରେ ସେମାନଙ୍କ ଟିକା ନେଇଥିବା ପ୍ରମାଣପତ୍ର ଦୋକାନ ସମ୍ମୁଖରେ ଲଗାଇବା ବାଧ୍ୟତାମୂଳକ କରାଯାଇଛି ଯେଉଁ ଦୋକାନୀ ଏହି ପ୍ରମାଣପତ୍ର ଲଗାଇବେ ନାହିଁ ଉକ୍ତ ଦୋକାନକୁ ବନ୍ଦ କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି କୋଭିଡ୍ ସଖୀ ଓ ସ୍ୱାସ୍ଥ୍ୟ ସାଥୀ ଆସନ୍ତା ଏକ ତାରିଖରୁ ଏହି ଯାଞ୍ଚକୁ କଡ଼ାକଡ଼ି କରିବେ ଏଥିସହିତ ଦୋକାନରେ ଗହଳି କିମ୍ବା ପଞ୍ଚସୂତ୍ରୀ ନିୟମ ମାନୁଛନ୍ତି କି ନାହିଁ ତା'ର ମଧ୍ୟ ଯାଞ୍ଚ ହେବ ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପକୁ ବିଭିନ୍ନ ଦୋକାନୀମାନେ ମଧ୍ୟ ସ୍ୱାଗତ କରିଛନ୍ତି ସହରରେ ଏବେ ଦୋକାନୀମାନେ ସେମାନଙ୍କ ଟିକା ନେଇଥିବା ପ୍ରମାଣପତ୍ର ଲଗାଉଛନ୍ତି କିଛି ଦୋକାନୀମାନେ ମଧ୍ୟ ଟିକା ନେଇନଥିବା ଜଣାପଡ଼ିଛି ସେମାନଙ୍କୁ ବିଭିନ୍ନ ବ୍ୟବସାୟ ସଂଘ ପକ୍ଷରୁ ଟିକା ନେଇ ପ୍ରମାଣପତ୍ର ଦୋକାନ ସମ୍ମୁଖରେ ଲଗାଇବାକୁ କୁହାଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି গঞ্জামু সুশান্ত পট্টনা সকা খবৰ